হেল্ল' পিছনে পূৰ্ব ভিডিঅ'ৰে আমি আকাৰগুড়িকৰ পৰিসীমা বা পেৰিমিটৰ অফ এ ফিগৰ বিষয়ে জাণিলে এই ভিডিঅ'ৰে আমি কিছু মনোৰঞ্জক উদাহৰণ দ্বাৰা এই বিষয়ে আনিবা বন এবে শাঢ়ী ডিজাইনৰ চদৰ বিক্ৰি কৰিব এই চদৰৰ পাৰ্শ্ব লেছ লগাই কেতিয়াবা

ଏବଂ ଯଦି ମୋତେ ଏହି ଲେସ୍କୁ ଚଦରର ସମସ୍ତ ପାର୍ଶ୍ୱରେ ଲଗାଇବାର ଅଛି ତେବେ ଚଦରର ପରିସୀମା ଲେସ୍ର ଲମ୍ବ ସହ ସମାନ ହେବ ଚଦର ଆୟତାକାର ଅଟେ ସେଥିପାଇଁ ଏହାର ପରିସୀମା ହେବ ଦୈର୍ଘ୍ୟ ସହ ପ୍ରସ୍ତର ଯୋଗ ଏବଂ ପୁଣି ଥରେ ଦୈର୍ଘ୍ୟ ସହ ପ୍ରସ୍ତର ଯୋଗ ଅନ୍ୟ ଶବ୍ଦରେ ଏହାର ପରିସୀମା ହେବ ଦୁଇ ଗୁଣନ ଲମ୍ବ ଓ ଦୁଇ ଗୁଣନ ପ୍ରସ୍ତର ଯୋଗ ଚଦରର ଲମ୍ବ ଅଟେ ପାଞ୍ଚ ମିଟର ଏହାକୁ ମୁଁ ଲମ୍ବ ଜାଗାରେ ଲେଖିଦେଉଛି ଏବେ ଯଦି ମୁଁ ପରିସୀମାରୁ ଦୁଇଗୁଣ ଲମ୍ବକୁ ଫେଡ଼ି ଦିଏ ତେବେ ମୋତେ ଦୁଇଗୁଣ ପ୍ରସ୍ତ ମିଳିଯିବ ଏହିପରି ଦୁଇଗୁଣ ଦୈର୍ଘ୍ୟ ଅଟେ ଚଉଦରୁ ଦଶ କମାଇ ଚାରି ମିଟର ଆରେ ବା ଚଦରର ପ୍ରସ୍ତ ଏହାର ଅଧା ବା ଦୁଇ ମିଟର ଅଟେ બ ચટ કરી સહ ચદર મધરૂ દુઈ મીટર પ્રસ્તર ચદરર પાર્સરે લેસ લગાઈલા બદર માર્કેટ બહુ પ્રસિદ્ધ હોગલા એ બુબુલ ક્લથ મીટર ତାହାର ପାର୍ଶ୍ୱର ଲମ୍ବ କେତେ ହେବ ତମେ ଚାହିଁଲେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଖୋଜିପାରିବ ବର୍ଗ ଆକାରର ସମସ୍ତ ପାର୍ଶ୍ଵ ସମାନ ହୋଇଥାଏ ସେଥିପାଇଁ ବର୍ଗାକାରର ପରିସୀମା ଖୋଜିବା ପାଇଁ ଆମେ ତାହାର ଯେକୌଣସି ପାର୍ଶ୍ଵର ଲମ୍ବକୁ ଚାରିଶହ ଗୁଣନ କରିପାରିବା ବର୍ଣ୍ଣର ଲେସ୍ର ଲମ୍ବ ଷୋହଳ ମିଟର বৰ্গ আকাৰৰ টেবুল ক্লথৰ পাৰিম বিল্কুল সমান হ'ব অন্য়ব্দৰে চাৰি গুণন এক পাৰ্শ্বৰ লম্ব ষোল মিটৰশ সমান হ'ব তু এক পাৰ্শ্বৰ লম্বল ভাগ চাৰি সমান চাৰি মিটৰ এবাৰ বনৰ দোকান জোৰছো চালিলা স্থিতি ବବନ ମଧ୍ୟ ବର୍ଣ୍ଣର ସହାୟତା କରିବାରେ ଲାଗିଲା ପିଲାମାନେ ଏହି ଭିଡ଼ିଓରେ ଆମେ କିଛି ମନୋରଞ୍ଜକ ଉଦାହରଣ ଦ୍ୱାରା ଆକାରଗୁଡ଼ିକର ପରିସୀମା ବା ପ୍ୟାରିମିଟର ଅଫ୍ ଏ ଫିଗର୍ ବିଷୟରେ ଆହୁରି ଜାଣିଲେ ଆଗାମୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ୍ ଅବଧାରଣା ଦେଖିବା